ଜୟ ମା ଭଗବତୀ। ପଲଟନ ପଡ଼ିଆ ପଞ୍ଚୁଦୋଳର ରାତ୍ରି ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିହାତି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଇଏ ହେଉଛନ୍ତି ବୋରିଗାଁ ଠାକୁର। ଯେତେବେଳେ ଦୋଳରେ ଆସୁଥିଲେ, ମୁଁ ସେତେବେଳେ ଭିଡ଼ିଓ ବନେଇଥିଲି ଆଉ ମୁଁ ତାଙ୍କ ପଛେ ପଛେ ଆସି ମୁଁ ପଲଟନ ପଡ଼ିଆରେ ପହଞ୍ଚି ଯାଇଥିଲି। ପଲଟନ ପଡ଼ିଆର ଦୃଶ୍ୟ ଦେଖନ୍ତୁ। ଏ ଫୁଲଦାନୀ ଦେଖିକି ମୁଁ ବହୁତ ଖୁସି ହେଲି। ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଭିଡ଼ିଓ ଟିକେ ବନେଇଦେଲି। ଆପଣମାନେ ବି ଦେଖିକି ବହୁତ ଖୁସି ହୁଅନ୍ତୁ। ଦେଖନ୍ତୁ ଏ ଫୁଲ, ଯଦି ଆପଣ ପଇସା ନେଇକି ଆସିଛନ୍ତି ନା, ନିହାତି ନିଅନ୍ତୁ। ଘର ସଜାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଏମିତି ତ ଇତ୍ୟାଦି ଇତ୍ୟାଦି ଜିନିଷ ବହୁତ କିଛି ପଡ଼ିଛି। ମୁଁ ବି କିଛି ଜିନିଷ କିଣିକି ନେଇକି ଆସିଛି, କିନ୍ତୁ ଏଠି ଛୋଟ ପିଲାଙ୍କର ଚପଲ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଠି ବି ମୁଦି ବହୁତ, ମାନେ ବହୁତ ପ୍ରକାର ଜିନିଷ ପଡ଼ିଛି। ଆଉ ଭାଇଙ୍କି କହିଲି, ଭାଇ, ଟିକେ ବେଲୁନ୍ ତିକ ଦିଅ, ମୁଁ ଭିଡ଼ିଓ ବନେଇବି। ଭାଇ ଦେଲେନି ମୋତେ। କହିଲେ କି 20 ଟଙ୍କା ଦେଲେ କି ମୁଁ ଭିଡ଼ିଓ ବନେଇବା ପାଇଁ ବେଲୁନ୍ ଦେବି। ସେଥିପାଇଁ ମୁଁ ସାଇଡ଼୍ରେ ଥାଇ ଭିଡ଼ିଓ ବନେଇକି ଟିକେ ନେଇକି ଆସିଥିଲି ଲୁଚିକି। ଆଉ ଆଉ ଜଣେ ଭାଇକି ମାଗିଥିଲି, ସେ ଗୋଟେ ଦେଇଥିଲେ। ମୁଁ ସେ ଗୋଟେ ଭିଡ଼ିଓ ଧରି, ଗୋଟେ ବେଲୁନ୍ ଧରିକି ଭିଡ଼ିଓ ବନେଇଥିଲି। ଆଉ ମୁଁ, ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଯେଉଁ ଯାତ୍ରା ମେଳାକୁ ବି ଯାଇଛି, ମୁଁ ମକା ନ ଖାଇକି କେବେ ଘରକୁ ଫେରିନି। ମକା ବି ମୋର ଫେଭରାଇଟ୍। ଆଉ ଦେଖନ୍ତୁ, ଏଠି ବି ବହୁତ ଭିଡ଼ ଜମିଛନ୍ତି। ଠାକୁରଙ୍କ ପାଇଁ ଅପେକ୍ଷାରେ ଅଛନ୍ତି ଠାକୁର ଦର୍ଶନ କରିବେ ବୋଲି। ଏମିତି ଦୋଳରେ ଝୁଲି ଝୁଲି ଠାକୁର ଆସିବେ, ଆମେ ଦର୍ଶନ କରିବୁ। ଆଉ କେତେବେଳେ ସକାଳ ପାଇବ, ଆମେ ଘର। ଦେଖ, ଏବେ ବି ଠାକୁର ଧୀରେ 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 ଝୁଲୁଛନ୍ତି। ତା ଭିତରେ ମୁଁ ଝିଅ ଦୋଳିରେ ବସେଇ ଦେଇଛି। ଦୋଳିରେ ବସି ସେ କେତେ ଖୁସି ହେଉଛି ଦେଖନ୍ତୁ, ବହୁତ ଖୁସି। ଆଉ ହଁ ସାଙ୍ଗମାନେ, ମୁଁ ବି ଦୋଳିରେ ବସିଛି। ରାମଦୋଳି, ବଡ଼ ଦୋଳିରେ ବସିଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ରାମଦୋଳି କେତେ ଉପରେ ଝୁଲୁଛି। ମାଲୋ, କେତେ ଡର! ଦେଖନ୍ତୁ, ଠାକୁର ଏବେ ଆସିଗଲେଣି। ଆମେ ବି ଦେଖୁଛୁ, ଭିଡ଼ିଓ ବନାଉଛୁ, ଡିଜେ ବାଜୁଛି, ବହୁତ ଖୁସି ମନେ କରୁଛୁ ଠାକୁରଙ୍କୁ ଦେଖିକି। ମୁଁ ତ ବହୁତ ଦିନ ହେଲା ରାତି ପଞ୍ଚୁଦୋଳ ଦେଖିନଥିଲି। ଆଉ ଯଦି ବଞ୍ଚିଥିବି ନା ଆଉ ବର୍ଷେ। ଜୟ ଜଗନ୍ନାଥ।